କୋଇଲି ନିଜ ଭାଷା କହିଥାଏ ସେଇଥିପାଇଁ ସ୍ୱାଧୀନ ରହିଥାଏ, କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ ସେଇଥିପାଇଁ ସାରା ଜୀବନ ପିଞ୍ଜରା ଭିତରେ ରହିଥାଏ। ସେଇଥିପାଇଁ ନିଜ ଭାଷା, ନିଜ ବିଚାର ଓ ନିଜ ଉପରେ ବିଶ୍ୱାସ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜେ ମା ସମଲେ, ମି ସୁବନ, ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ କରିଥିବେ, ଆମେ ବି ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ନାସ୍ତା ଏଇଟା କରୁଛୁ। ନାସ୍ତା ବୋଲେ ଘରେ ମୁଇଁ କିଛି ନାଇଁ ବନେଇନ ଆଜିକା, ତ ଆମର ଆଜ୍ଞା ବୋଲେ ମୁଇଁ ଘିନି ଆନୁଛେ ବୋଲି ଆଉ ଏଇଟା ଯାଇଥିଲି ଘିନି। ବରା ଆନିଛନ୍ ଆଉ ଆମେ ଇଟା ଦୁଇ ମାଆ ଆଜି ଫାର୍ଷ୍ଟରୁ ଖେଇ ଦେଉଛୁଁ। ଗାଧିଥିଲୁ ବୋଲେ ଆଉ ଆମର ନିନି ଟ୍ୟୁସନ୍ ଯିବାର ଥିଲା ବୋଲେ ଆମର ନିନି ବୋଲେ ମୁଇଁ ଏକଲା ନାଇଁ ଖାଏ, ତମେ ଖେଲେଇ ବୋଲା ବୋଲେ ଏଇଟା ହେଥିଲାଗି ଦୁଇ ମାଆ ଆଜି ସାଙ୍ଗେ ଖେଇ ଦେଉଛୁଁ। ଆଉ ଆମର ଆଜ୍ଞା ପଛେ ଖାଇବେ, ସେ ତାଙ୍କର ଲାଗି ରଖିଦେଇଥିବେ। ମୁଁ ଦିନେ ଦିନେ ଏନ୍ତା କଧରା ଲାଗ୍ସି ବନାବାର୍ କେ ବେଲ, ଆଉ ଇହାଦେ ତ ଲକ୍ଡାଉନ୍ ସରିଲା ନ ବେଲେ ହେଥିର୍ଲାଗି ଆମେ ଆନୁଛୁ, ନାଇଁ ତ ଲକ୍ଡାଉନ୍ ଯେତେବେଲେ କରୋନା ଯେତେବେଲେ ହେଉଥିଲା କି ହେତେବେଲେକି ଆମେ ନାଇଁ ଆନୁଥି, ବାକିଟା କରୋନା ସରିଲା କି ଟିକେ ନାଇଁ ହେବାର କେନ୍ସି ଆଡ଼କି ଆନିଛୁ, ନାଇଁ ତ ଘରେ ସବୁଦିନ ବନି ବନି କରି ଏଇଟା କରୁଥିଲୁ। ଆର୍ ଦୁକାନ୍କେ ଘିନି ଆସୁଥିଲି ବେଲେ ଏଇଟା ମୁଇଁ ଦେଇଦେବ ଯ ବୋଲିକିରି କହୁଥିଲି ଆମର ଯେଉଁ ବସିଥିଲି ଆମର ପାଖେ। ତ ଚାଲୁନ୍ ଫେର୍ ଆମେ ଖେଇ ଦେସୁଁ, ଆଉ ଫେର୍ କଥା ଲାଗୁଛି ଆମେ ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍, ଆମେ ଇହାଦେ ନାସ୍ତା କରି ସାରିଲୁ, ଆଉ ଇଟା ସକାଳୁ ସକାଳୁ ମାଖନ୍ ଫୁଲ୍ ଫେର୍ ପଲେଇ ଆସ୍ଲାନ। ଏନ୍ତା ହେସି ଯେନ୍ ଜିନିଷ୍ ଜହ ଚାଷ୍ବାସ୍ ହେଲେ କିନି ବର୍ଷା ମାସେ ସେ ଜିନିଷ୍ମାନେ ଆରାମ୍ସେ ଆମେ ଇନୁ ପେଇ ଯାଏସୁଁ। ଫାଷ୍ଟ୍ ଫାଷ୍ଟ୍ ତ ନାଇଁ ମିଲେ, ଘିନ୍ବାର୍କେ ପଡ଼୍ସି ଦୁଇ ଚାର୍ ଥର, ବାକି ସବୁଆଡ଼େ ଫେର୍ ଚାଷ୍ବାସ୍ କଲେ ଆମର୍ ଗାଁ ତିନ୍ କଲେ ସମସ୍ତେ ତା'ପରେ ଘରମକୁ ଆନି ଆନି ଦେସନ୍। ଆମେ ବି ଏନ୍ତା ମାଖନ୍ ଚାଷିନୁ ଆମର ଆଗଡ଼େ କରୁଥିଲୁ ବୋଲିକି କିନି ସମସ୍ତଙ୍କୁ ଗୁଡ଼ାଦୁ ଗୁଡ଼ାଦୁ ଦେଇ ଦେଉଥିଲୁ, କାଁ କର୍ବ ବୋଲେ ମାଖନ୍ ଫୁଲ୍କେ ବୋଲୁ ଆଉ ଏଇଟା ଦେଇ ଦେଉଥିଲୁ। ତ ସେମାନେ ବି ଏନ୍ତା ଆଜି ସକାଳୁ ତୁଲି ହେଇଥିଲେ, ମୁଇଁ ଦେଖୁଥିଲି ଗଲି ଆଉ ଏଇଟା ଫେର୍ ଏନ୍ ଦେଇଛନ୍। ତ ଦେଖୁନ୍, ତାପରେ ଏଇଟା ମୁଇଁ ମାଖନ୍ ଫୁଲ୍କେ ବାଛି ଦେଉଛେ, ସବୁଦିନ ଏଇଟା ମାଖନ୍ ଫୁଲ୍ ହେଉଛି ନା, ତ ଡେଲି ଏଇଟା ମାଖନ୍ ଫୁଲ୍ ମିଲ୍ବା, କଙ୍କଡ଼ ମିଲ୍ବା, ଏନ୍ତା ସବୁବେଲେ ଆଣି ଦେଉଥିସନ୍ ଆମର ଘରକୁ ସମସ୍ତେ। ଗାଁ ଗହଳିରେ ରହିଲେ ଏଇଟା ଫାଇଦା ହେ, କେନ୍ସି ପୁରା ପ୍ରାୟ ଜିନିଷ୍ ଘିନ୍ବାର୍କେ ନାଇଁ ପଡ଼େ, ସମସ୍ତେ ଘରକେ ଆଣିଦେବେ। ତ ଏଇଟା ମୁଇଁ ଭଲ୍ କରି ବାଛି ଦେଉଛେ ମାଖନ୍ ଫୁଲ୍କେ। ଆଉ ଇନ୍କେ ଜଣେ ଆସିଥିଲେ, ଆଉ ଇନ ମୁଇଁ ଭିଡ଼ିଓ କରୁଥିଲି ବୋଲେ ଜଣେ କଥା ଲାଗୁଥିଲେ, ତ ମୁଇଁ କିଛି ଆଉ କଥା ନା ଲାଗିଲି ନ ଭିଡ଼ିଓରେ, ନା କହିନ ଚୁପ୍ ପଡ଼ିଦେଲି ସାଙ୍ଗେ ସାଙ୍ଗେ, ଆଉ ଆସିଥିଲି ମାନେ ଦେଖୁନ୍ ଏନ୍ତା ଭାଇ ଦେମି, ଆଉ ଫେର୍ ହେନ୍ତା କରି କର୍ମି। ଆଉ ବାସି ଭାତ ଏଇଟା ଖାଏମୁ, ଗରମ ଭାତ ନେ ଖୁଅନ ସବୁଦିନ ହେଲେ କେତେ କେତେ ଖାଉଥିବ ବୋଲେ ବାସି ଭାତ ଖାଇଲେ ଏନ୍ତା ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଁ ଏଇଟା ଦୋକାନେ ବସିଛେ, ଆମର କେହି ଘରେ ନାଇଁନ, ଆମର ଆଜ୍ଞା ଯେ ତାଙ୍କ ଡ୍ୟୁଟି କରି ଗଲେନ, ଆଉ ଆମ ନିନି ବି ନାଇଁନ, ଟ୍ୟୁସନ୍ ଯାଇଛି, ତା ଟ୍ୟୁସନ୍ ଟାଇମ୍ ହେଲାନ, ବାକି ସେ ଖେଲୁଥିବା ସେନୁ ହେନ୍ତା କର୍ସି, ଘେ ଘେ ଖେଲ୍ସି ଆଉ ଏସି। ତ ଦେଖୁନ୍ ଆମର ଦୋକାନ ଦେଖେଇ ଦେଉଛେ, ଦେଖେଇଛେ ଆଗରୁ ଥରେ, ଦେଖୁନ୍ ଇଆଡ଼େ ବି ଅଛି ଚକୋଲେଟ୍ ବିସ୍କୁଟ୍ କାଣା ସବୁ ରଖା ହେଇଛି। କେନ୍ତା ଲାଗ୍ଲା ଆମର ଦୋକାନ ଯେ କମେଣ୍ଟ କରି କରି କହିବି କେନ୍ତା ଅଛି ଯେ। ଏଇଟା ଟିକେ ଖାଲି କଲର୍ କରବାର ଅଛେ, ତାଲି ହେ ଟାଇମ୍ କି କର୍ମୁ ବୋଲିକିରି ଭାବିଥିଲୁ, ବାକି କି ନିହେଁ ଟାଇମ୍ ନାଇଁ ହେଲା, ଯେ ଯେନ୍ ଦିନ ଦେଖାବାର ଥି ଲଗନ୍ ନାଇଁ ଥିସି କେ, ହେଦିନ ଏଇଟା ଦୁଇ ଦିନ କି ଦୁଇ ଦିନ ଆଗୁନୁ ଏଇଟା ବନା ହେଇଛେ, ତ ଏଇଟା କଲର୍ ବି ନାଇଁ କରାହେଇ, କର୍ମୁ କର୍ମୁ ବୋଲୁଛୁ କେଭେ ନାଇଁ କରିପାରବାର, ଆମର ଆଜ୍ଞା ବୋଇଲେ ଦିଆଲିକେ କର୍ମା ବୋଲିକରି କହିଛନ୍। ଆଉ ଖାଲି ଯେତେବେଳେ ଦେଖିବେ ଗାଡ଼ି ମଟର ଆମର ଇନୁ ଯା ଆସୁଥିସି ସବୁବେଳେ। ତାପରେ ଦେଖୁନ୍ ଇଟା ବାଜିଥିଲା, ଚେୟାର ବାଜିଥିଲା, ଚେୟାର ନୁ ଟିକେ ଉପରେ ହେଇଥିଲା, ଆଉ କେନ୍ତା ପେନ୍ ବାଦଲ କଲା ଦେଖୁନ୍, ଘେ ଭାଇ ବର୍ଷା ହେଇଗଲା ପୁରା ବହୁଟେ। ଆଉ ଏଇଟା ଆମର ଗଛ ଦେଖୁନ୍ ପୁରା ସବୁ ପୋକ ହେଇକରି ନାଇଁ କହୁନ, ଯେନ୍ତା ହେଇଯାଇଛି ସବୁ, ଇହାଦେ ପୂଜା କର୍ମି ହେଲେ ଫୁଲ୍ଟେ ନାଇଁ ଫୁଟ୍ବାର୍, ଠିକ୍ ମାସେ ନାଇଁ ଫୁଟ୍ବାର୍, କେତେ ଫୁ ଇଟା ପୋକ ହେଇଯାଇଛନ୍, ତ ସେଟା ଫେର୍ ଆମେ ସେ କାଁ ଉଷୁ ଆନିକରି ଦେମା ବୋଲଛନ୍ ଆମର ଆଜ୍ଞା, ଯେ ଫୁଲ୍ ଫୁଟ ସମସ୍ତେ ଯେଉଁ ଯେଉଁଟେ ନେସନ୍, ବାକି ଆମର ପଡ଼ା ସମସ୍ତେ ନେସନ୍, ହେଥିର୍ଲାଗି ଆମେ ଗଛ୍ଟେ ଯୋଗେଇଛୁଁ। ଯାହା ବି ହଉ ଦୁଇ ଲୋକର ପାହାଡ଼ି ଲୋକର ଘରେ ପଡ଼ିଲେ ଭଲ ହେ ବୋଲସନ୍, ଆଉ ଆମର ଆଜ୍ଞା ଏନ୍ତା କରସନ୍। ଟିଭି ବୋଲେ ଆଗ ଆମେ ଯେତେବେଲେକେ ରଖିଥିଲୁ କିନି ଆମର ଦେଖ୍ବାର କିଛି ହେନ୍ତା ନାଇଁ ଥାଇ, ବାକି କିନି ଆମେ ନାଇଁ ଦେଖୁ କେତେବେଲେ, ବାକି ସମସ୍ତେ ଦେଖି ଆସନ୍ ଆଗ,
ବୋଲେ ସେ ବୋଲନ୍ ପଇସା ସରିଗଲେ ସାଙ୍ଗେ ସାଙ୍ଗେ ଭର ନାମର ହୋଇକି ଆଜି କେନ୍ତା କିହି ନାଇଁ ଦେଖି ଆସିଲି ବୋଲି କରି ଲୋକର ପାହା ପଡ଼ିଲେ ଭଲ ଏ ନିଜର ଘରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ବେଲାନ 7:10, ହଁ 7:10 ହେବାନ, 7:05 ହେଇଥିଲା ଇହାଦେ ଆସିଲି ବେଲେ ବେଲେ 2-3 ମିନିଟ୍ ଏନ୍ତା ହେଇଥିବ ଆଜ୍କା। ତ ମୁଇଁ ଇହାଦେ ଆଜ୍କେ ଆମେ ଭାତ୍ ରାନ୍ଧିକି ରୁଟି ବି ନାଇଁ କରି, ଆମେ ଇହାଦେ ବନାମୁ ଏଗ୍ ରୋଲ୍। କାଁ ଲାଗି ମୁଇଁ 4 ବଜେକି କିନି ମାଲପୁଆ ବନେଇଥିଲି ବେଲେ ଆମର ଆଜ୍ଞା ସକାଳେ ବାସି ଭାତ ଖାଇଥିଲେ ସବୁ, ତ ଗରମ ଭାତ ବି ଖାଇଥିଲେ ବେଲେ ଭାବୁଛନ୍ ହେତେଟେ ଜିନିଷ୍ ଖାଇଲି ନ ବେଲେ ମୁଇଁ ରୁଟି ନାଇଁ ଖାଏ କି ଭାତ୍ ନାଇଁ ଖାଏ ବଲୁଛନ୍। ଫେର୍ ଆମନି ନି ଆଜ୍କା ୟୁଟ୍ୟୁବ୍ନୁ ଦେଖି ପକେଇଛେ ଏଗ୍ ରୋଲ୍ ବନାବା ବୋଲଛେ, ତ ହେଥିର୍ଲାଗି ମୁଇଁ ଇହାଦେ ବନାମି ଏଗ୍ ରୋଲ୍। ଆଉ ଯେନ୍ ଯେନ୍ ଜିନିଷ୍ ଅଛେ ସେ ସେ ଜିନିଷ୍କେ ଇହାଦେ ମିନିକରି ଏଗ୍ ରୋଲ୍ ବନାମି। ଆମର୍ ଘରେ ଇହାଦେ ହେନ୍ତି ହେଇ ବି କିଛି ଜିନିଷ୍ ନାଇଁନ, ଯେନ୍ ଯେନ୍ଟା ଅଛେ ସେ ସେ ଭିତ୍ରେ ମୁଇଁ ବନାମି। ଆଉ ମୁଇଁ କେନ୍ତା କରି ବନାସି ସେଟା ମୁଇଁ ଆପଣମାନଙ୍କୁ ସେୟାର୍ କର୍ମି। ମୋର୍ କ୍ୟାପ୍ସିକମ୍ ନେନ, ତା'ପରେ ଆଉ କାଣା ଦେସନ୍ ସେ ସୋୟା ସସ୍ କାଣା ହେନ୍ତା ନେନ୍ ଦିଏ, ଯେନ୍ତା ପୁରା ସାଧା ସିମ୍ପୁଲ୍ ଟମାଟର୍ ସସ୍ ଆଉ ଚିଲି ସସ୍ ଦେଇକରି କେନ୍ତା କେନ୍ତା କରି ବନାମି ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଚାଲୁନ୍ ବନାମା ଏଗ୍ ରୋଲ୍। ତ ଦେଖୁନ୍ ଇଟା ମୁଇଁ ନେଇଯାଉଛେ ମଇଦା ଗୁଟେ ଗିନା, ଆଉ ତାର୍ ଅଧାନୁ ଟିକେ କରକମ୍ ଅଟା। ଖାଲି ମଇଦା ଦେଲେ କିନି ଲଟକିସି ସବୁଆଡ଼େ ପୁରା ଘିଚି ଘିଚି ଉତୁସି ବେଲେ, ହେଥିର୍ଲାଗି ଅଟା ଟିକେ ବି ଦେବେ। ତା'ପରେ ନୁନ୍ ଦେଇଦେଲି, ଆଉ ସେଥିନ୍ ତେଲ୍ ଚାମ୍ସେ ବାଗି ଦେଇଛେ 3 ଥର କରି ଟିକେ ଟିକେ କରୁକିଛେଁ, ତ ସେଟା ଟୋଟାଲ୍ ଚାମ୍ସେ ହେବା। ଚାମ୍ସେ ଚାମ୍ସେ ଦେବେ, ଜହନେ ଦେବେ, ଭଲ୍ କରି ମିଶେଇ ଦେମା ହାତେ ଇଟା। ଭଲ୍ କରି ପହେଲା ଏନ୍ତା ମିଶେଇ ଦେବେ, ତା'ପରେ ଇଥିନ୍ ପ୍ୟାନ୍ ଟିକେ ଦେଇ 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 କରିକିରି ଇଟାକେ ଚିଟକି ଦେମା ଭଲ୍ କରି, ଟିକେ ଟିକେ ଦେବେ, ବେଶୀ ପାରିକି ନାଇଁ ଦେଇଦେବେ, ଟିକେ ଟିକେ କରିଦେବେ। ତ ଫେର୍ ମୁଇଁ ଇଟାକେ ଚିଟକି ଦେସି, ଆଉ ଦେଖୁନ୍ ଇଟା ମୋର୍ ହେଇଗଲାନ, ମୁଇଁ ଚିଟକି ଦେଲି ନ। ଆଉ ଇଟା ପୁରା ହେନ୍ତା ସେ ରୁଟି ବାଗ୍ ଇଟା ନ, ବେଶୀ ନାଇଁ କର୍ବେ, ଯିଏ ବି କଲେ ବିଲ ପଟେ ପଟେ କର୍ବେ ଭଲ୍ ହେସି। ବେଶୀଟେ କରିଦେବେ ବେଲେ ଖାଇବାର୍ ଲାଗି କେହି ଲୋକ୍ ନାଇଁଥନ୍, ନା ଖନ୍ ବିଲ ଜହ ଲୋକ୍ ପଟେ ପଟେ ତିନ୍ ପେଟ୍ ପୁରି ଯାଏସି। ତ ଏଟା ମୁଇଁ ଚିଟକି ଦେଲି, ଆଉ ଇଦିନ ଥାଲି ଗୁଟେ ଢାପିକି ରଖିଦେମି, ଆଉ ସିଆଡ଼େ ପିଆଜ ଗୁଡ଼ା ଏତୁ କାଟି ଦେଇଛେ, ତେଲ୍ ବି ଟିକେ ବାଗି ଦେଇଛେ। କାହିଁ ଲାଗି ଇଦିନ ମୁଇଁ ମାଲପୁଆ ଛାଣିଥିଲି ବେଲେ ଇଦିନ ତେଲ୍ ଥିଲା, ତ ମୁଇଁ ଆଉ ତେଲ୍ ନାଇଁ ଦେଇନ। ଆଉ ଏଟା ପିଆଜ୍କେ ପୁରା ଭଲ୍ କରି ଭାଜିଦେମି, ପୁରା ଲାଲ୍ ନାଇଁ କଲେ ଖାଲି ଟିକେ କଅଁଲ୍ ହେବା ହେନ୍ତା ଭାଜ୍ମି। ତା'ପରେ ଇଥିନ୍ ନୁନ୍ ଟିକେ ଦେଇକରି ପୁରା ଭାଜିଦେମା, ଇଟା ହେଇ ଆସିଲାନ ଆଉ କିଛି ଦିନ ଲାଗେ। ଜିରା ଗୁଣ୍ଡ୍ ଟିକେ ବି ଦେମା, ଇଦିନ କ୍ୟାପ୍ସିକମ୍ କାକଣା କେତେ ଜିନିଷ୍ ଦେସନ୍, ବାକି ତ ଇଟା ମୁଇଁ ସାଙ୍ଗେ ସାଙ୍ଗ ଭାବିକରି ସାଙ୍ଗେ ସାଙ୍ଗ କରିଥିଲି। ଆମେ ନା ଭାବିଥାଇ ବିଲ ଏନ୍ତା ଏଗ୍ ରୋଲ୍ ବନାମୁ ବୋଲିକରି, ମାଲପୁଆ ବନେଇଥିଲି ଯେହେତୁ କିନି ଆମେ କିଛି ଏନ୍ତା କର୍ବାର୍ ଇଚ୍ଛା ନାଇଁ ଥାଇ, ସେଟାକେ ଅଲଗେଇ ଦେଲି। ଏଇଟା ଦେଖୁନ୍ ଫେର୍ ରୁଟି ବିଲ୍ଲା ବାଗି ପୁରା ବେଲି ଦେମା, ଆଉ ଇଟା କେତେବେଲେ ବିଲ ଭଲ୍ କରି ଗୋଲ୍ ନାଇଁ ହେଇପାରେ ହେନ୍ତା ହୁଁତି କରି ହେସିନ। ତ ମୁଇଁ ଫେର୍ ବୁଲି ଦେସି ହେନ୍ତା କରି, କାଁ ଲାଗି ଇଟା ମଇଦାରେ ଏ କିନି ବେଲେ ଏନ୍ତା ଯେନ୍ ଆଡ଼େ ଦେଖ୍ବେ ଟିକେ ଟିକେ ଲମି ଲୁମା ଯୋଉଥିବାନ କେତେବେଲେ ଭଲ୍ କରି ନାଇଁ ହୁଏ, ମଇଦାରଟା ଟିକେ ହେନ୍ତା ହେସି, ଅଟାରଟା ବେଲେ ଭଲ୍ କରି ଗୋଲ୍ ହେଇପାର୍ସି। ତ ଫେର୍ ମୁଇଁ ବେଲି ଦେସି ସବୁକେ, 3-4ଟା ହେନ୍ତା କର୍ମୁ, ବେଶୀ ନାଇଁ କରୁ। ଦେଖୁନ୍ ଯେତେବେଲେ ଦେଖ୍ବେ ଖାଲି ଇଆଡ଼କି ସିଆଡ଼କି ପରିତେଲ ଯୁଥିବା ପୁରା, ଇଟା ଏନ୍ତା ଲାଗ୍ସି ନା କହୁନ। ତା'ପରେ ସେଟା ବେଲି ଦେଲି, ଆଉ ଇଟା ଫେର୍ ଅଣ୍ଡା 3ଟାକେ ଗୁଟେ ଜାଗା ତିନ୍ ବାହାର କରିଦଉଛେଁ, ଦୁଇଟା କର୍ବାର୍ ଲାଗି 3ଟା ନେବେ, ମୁଇଁ 2ଟା ଫାଷ୍ଟ କର୍ମି, ଆଉ ପଛେ କେନ୍ତା କେନ୍ତା କର୍ମୁ ଯେ କିଏ ଜାନି, ଖାଏମୁ ବୋଲେ ମୁଇଁ ଫେର୍ କର୍ମି ବୋଲି ଭାବିଛେଁ। ତ ମୁଇଁ ଫାଷ୍ଟ 2ଟା 3ଟାକେ କରିଦଉଛେଁ, 3ଟା ଅମଲେଟ୍କେ, 2ଟା ଥିର ଲାଗି 3ଟା ଲାଗ୍ବା। ତ ଏଟା କରିଦେମା, ଆଉ ଇଥିନ୍ ଟିକେ ନୁନ୍ ଦେଇକରି ପୁରା ଭଲ୍ କରି ଇଟାକେ ମିକ୍ସ କରିଦେମା, ଫେଟିଲା ବେର କରିଦେମା ଟିକେ, ଯେନ୍ତା ଭଲ୍ କରି ଟିକେ ନୁନ୍ ମିଶିଯିବା। ଫେର୍ ଦେଖୁନ୍ ଇଟା ତାୱାକେ ପୁରା ଗରମ କରିଦେବେ ଭଲ୍ କରି, ତା'ପରେ ରୁଟିକେ ଦେଇ ଦେଇଛେ, ରୁଟି ବଲ୍ବେ ନ କାଣା ବଲ୍ବେ ହେଲେ ଇଟାକେ ଗୁଟେ ଆଡ଼କେ କମ୍ ସେକ୍ବେ ଆଉ ଗୁଟେ ଆଡ଼କେ ବେଶୀ ଟିକେ ସେକ୍ବେ, ବେଶୀ ବେଲେ ପୁରା ହେନ୍ତା ପୁଡ଼ପୁଡ଼ା ନେଇ, ଯେନ୍ତା ଗୁଟେ ଆଡ଼କେ କମ୍ ସେକିଦେବେ, ଗୁଟେ ଆଡ଼କେ ଟିକେ ଅଚକା ତା ଟିକେ କରିଯହ ସେକିଦେମା, ଭଲ୍ ଲାଗ୍ସି ଘରେ ବନେଇକରି ଖାଇଲେ ବେଲେ ଭଲ୍ ଲାଗ୍ସି।
ହେନ୍ତା ନାଇଁ ଯେ କିଛି ଜିନିଷ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ ବୋଲିକରି। ତାପରେ ତେଲ୍ ଟିକେ ଦେଇ ଦେଉଛେଁ, ଦେଖୁନ୍ ସେକି ଦେମା ସବୁକେ, ହେନ୍ତା କରି କରି ମିହାଦେ ସେକି ଦେବି। ତିନ୍ଟାକେ ବୋଲୁନ୍ ତ, ତିନ୍ଟା ତ ଫାଷ୍ଟ୍ କରୁଛେଁ, ତିନ୍ଟା ଦୁଇଟା ହେନ୍ତା କରୁଛେଁ। ତାପରେ ଇଟା ଦେଖୁନ୍ ତେଲ୍ ଟିକେ ଫେର୍ ଦେଇକରି ଇଟା ରୁକି ଦେଲି, ଆଉ ସବୁଆଡ଼କେ ଟିକେ କରିଦେଲି। ଏଇଟା ଜିରା ପାଉଡ଼ର୍ ଟିକେ ଉପରେ ଭାଇ ଭୁରେଇ ଦେଇଛେଁ। ତାପରେ ରୁଟିକେ ଏନ୍ତା କରି ଝାଙ୍କି ଦେବେ, ଥୋଇ ଦେବେ ସେଦିନ। ଆଉ ଏ ସାଇଡ଼୍ ସାଇଡ଼୍ ଯେନ୍ ଅଛେ କିନି ଇଟାକେ ଅଲଗେଇ ଦେମା। ତ ଇଟାକେ ବି ହେନ୍ତା ସବୁକେ କରିଦେମି, ଦେଖେଇ ଦେଉଛେ ମୁଇଁ ଆପଣମାନଙ୍କୁ ଆଗୁଟେ କରି କରି। ଇଟା ହେଇ ଆସିଲାନ, ଫେର୍ ହେନ୍ତା ତେଲ୍ ଟିକେ ଦେଇକରି ଫେର୍ ସେଟାକେ ଦେଇଦେମି। ଦୁଇଟା ଖାଲି ହେସିନ, ଆଉ ଅତ୍କା ନାଇଁ ହୁଏ। ତିନିଟା ଅଣ୍ଡାକେ ଦୁଇଟା ଖାଲି ହେବା, ଫେର୍ ଏତ୍କା ଫେର୍ ଗୁଲ୍ବାର୍କେ ପଡ଼୍ବା। ତ ଦେଖୁନ୍ ଏନ୍ତା ଦେଇଦେବେ, ଆଉ ସବୁଆଡ଼କେ ଟିକେ ଟିକେ ଏନ୍ତା କରିଦେବେ। ମିର୍ଚା ଯଦି ଆପଣମାନେ ଖାଇସନ୍ ବେଲେ ତାର୍ ଉପରେ ମିର୍ଚା ବି ଦେଇପାରିବେ। ତ ଏଟା ମୁଇଁ ଜିରା ପାଉଡ଼ର୍ ଟିକେ ଖାଲି ଦେଇଦେଉଛେଁ, ଆଉ କିଛି ନାଇଁ ଦେବା। ତାପରେ ଫେରି ଦିନ ହେନ୍ତା ରୁଟିକେ ଥୋଇଦେମି, ଯେନ୍ଆଡ଼େ ଜହ ପୁଡ଼ିଥିବା ସେଆଡ଼େ ସେ ରୁଟିକେ ଖାପେ, ଆଉ ଯେନ୍ଆଡ଼େ କ'ଣ କରିଥିବା ଇ ବାହାରେ ଥିବା। ତ ଦେଖୁନ୍ ଏନ୍ତା ଝାଙ୍କି ଦେମା ସବୁଆଡ଼େ, ଆଉ ଯେତେ ଅତ୍କା ଅଛେ ଫେର୍ ସେଟାକେ ଖସରେ ଦେମା। ତାପରେ ଇଟା ହେଇଗଲାନ, ତାପରେ ବନାବାଟା ମୁଇଁ ଦେଖେଇ ଦେଉଛେ ଆପଣମାନଙ୍କୁ। ଇଥିନ୍ ଦେଇଦେମା ତାପରେ ଟମାଟର୍ ସସ୍, ଦେଖୁନ୍ ସବୁଆଡ଼େ ପୁରା ଏନ୍ତା ଦେଇଦେମା, ମିଶେଇ ଦୁଇଟା କରିଦେମା। ତାପରେ ଇଥିନ୍ ଚିଲି ସସ୍ ବି ମୁଇଁ ଦେଇଦେମି। କମ୍ ଜିନିଷ୍ ରେଟ୍ର ବଢ଼ିଆ ଲାଗ୍ସି। ତ ଆପଣମାନେ ଯଦି କିଛି ନାଇଁ ଭାବୁଛନ୍ ଆମେ କେନୁ ଏନ୍ତା ବନେଇ ପାର୍ମୁ, ଇଟା ଏଗ୍ ରୋଲ୍ ବୋଲି ଭାବୁଛନ୍ ବେଲେ ହେନ୍ତା କିଛି ନାଇଁ, ସେ ଆରାମ୍ସେ ବନେଇ ପାର୍ବେ। ଆଉ ଏଟା ସେ ପିଆଜ୍ ଦେଖୁନ୍ ଯେନ୍ ଭାଜିକରି ଟିକେ ଭାଜିଥିଲି ସେଟାକେ ମୁଇଁ ଦେଇଦେଉଛେଁ ଇଥିନ୍ ମଝି ହେନ୍ତା କରି। ତାପରେ ଇଥିନ୍ କାଟିକରି ରଖିଛେଁ ପିଆଜ୍, ଦେଖୁନ୍ ପିଆଜ୍ ଏନ୍ତା କାଟିକରି ରଖିଛେଁ। ତ ସେଟାକେ ଦେବେ, କ୍ୟାପ୍ସିକମ୍ ବି ଏନ୍ତା କାଟିକରି ଦେସନ୍, ଗାଜର୍ ଦେସନ୍, ସେ ଚିଜ୍ ଦେସନ୍, କେତେ ଜିନିଷ୍ ଦେସନ୍। ବାକି କିନି ହୋଟେଲ୍ ମୁଁ ଖାଇଯିବ ବେଲେ କିନି କିଛି ନାଇଁ ଦେସନ୍, ଖାଲି ପିଆଜ୍ ଦେଇଥିସନ୍, ଆଉ କିଛି ନାଇଁ ଥାଏ। ମୁଇଁ ଦେଖିଛେଁ ଆମେ ବରଗଡ଼େ ଖାଇଲା ବେଲେ ହେନ୍ତା ଦେଇଥନ୍, ଖାଲି ପିଆଜ୍ ଦେଇଥିସନ୍, ଏନ୍ତା ଭାଜ୍ଲା ପିଆଜ୍ ବି ନାଇଁ ଦେଇଥନ୍, ଖାଲି ଇଟା ଦେଇଥିସନ୍। ତାପରେ ଯେନ୍ ଦେଖୁନ୍ ଟମାଟର୍ ସସ୍ ଟିକେ ଆଉ ଚିଲି ସସ୍ ଟିକେ ଫେର୍ ଦେଇଦେଉଛେଁ। ଆଉ କାଣା କି ସେ ଚିକେନ୍ ରୋଲ୍ ଖାଇବେ ବେଲେ ତ ଖାଲି ମାଂସ ଥିବା, ଆଉ ପିଆଜ୍ ଟିକେ ଦେଇକରି ସେଟା କିଟା କରିଦେବେ। ତାପରେ ଦେଖୁନ୍ ଇଟାକେ ମୁଇଁ ଗୁଟେ ଆଡ଼େ କରୁଛେଁ, ଆଉ ଇଟା ଗୁଟେ ଆଡ଼େ ଏନ୍ତା କରି କରି ଇଥିନ୍ ସେ ଯେନ୍ ଟୁଥ୍ପିକ୍ ନାଇଁ ଥିସି କେଁ, ସେ ଟୁଥ୍ପିକ୍ ଇଥିନ୍ ଝାଙ୍କି ଦେଲି। ଫେର୍ ଗୁଟେ ବନାମି ହେନ୍ତା କରି, ଫେର୍ ଦେଇଦେମି। ଇଟା ମୋଟା ବନଉଛେ, ସେଟା ଆଜ୍ଞା କଟା ବନାଲି। ସେଥିରେ ମିର୍ଚା ଦେଇଥିଲି ମୁଇଁ, ଇଥିନ୍ ମିର୍ଚା ମୁଇଁ ନାଇଁ ଦିଏ, ମିର୍ଚା ପାଉଡ଼ର୍ ନାଇଁ ଦିଏ। ଚିଲି ସସ୍, ଟମାଟର୍ ସସ୍ ସବୁ ଦେଇଦେଇଛେଁ। ପଟେ ପଟେ ହିଁ ଖାଏମୁ, ଅତ୍କା ଅତ୍କା ନାଇଁ ଖାଉଁ। ତ ହେଥିଲି ଆଉ ନେ ବନାଲି ନ ମିଶ୍ରାକେ। ତାପରେ ସବୁ ଦେଇକରି ଇଟା ଫେର୍ ଏନ୍ତା ଟୁଥ୍ପିକ୍ ଦେଇକରି କରିଦେଲି। ତ ଦେଖୁନ୍ କେନ୍ତା ହେଲା ମୋର୍ ଏଗ୍ ରୋଲ୍, କେତେ ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତାପରେ ଦେଖ୍ମା ଚାଲୁନ୍ ମୋର୍ ସୁନା ଝିଅର ଡ୍ୟାନ୍ସ କେନ୍ତା ନାଚୁଛେ ସେ। ଯେ ଇଟା କାଣା କି ରାତି ସେ ମୋବାଇଲ୍ ଲଗେଇ କରିକିନି ଏନ୍ତା ନାଚୁଥିସି ସବୁବେଲେ ସେ। ଆମେ ଟିକେ ନାଚ୍ବାର୍କେ ହେତେ ପସନ୍ଦ ତାର୍ ନାଇଁ, ନାଚା ନୁଚି କର୍ବୁ ବସୁ ବେଲେ କିନି ସେ ପଢ଼ା ତିନ୍ ବେଶୀ ଧ୍ୟାନ୍ ଦେସି। ତ ସେ ଯେତେବେଲ୍କେ ବି ମୋବାଇଲ୍ ପାଇଲେ କିନି ଏନ୍ତା ଲଗେଇ ଦେବା, ଆଉ ଇଟା ନଚା ଡେଗା ତାର୍ଟା ଚାଲିଥିସି ନା, ସେ ଯେନ୍ତା କରୁଛନ୍ ସେଦିନ ସେନ୍ତା କରୁଛି। ଦେଖୁନ୍ ସେ ଏଟା ଗ୍ରୁପ୍ ଡ୍ୟାନ୍ସ ହିସାବେ ନାଚୁଛନ୍ ବେଲେ ଇ ସେ ଗ୍ରୁପ୍ ଡ୍ୟାନ୍ସ ହିସାବେ ନାଚୁଛି। ନାଇଁ କିଛି ତାହାକେ ଆମେ କହୁଁ ଏନ୍ତା ନାଚ୍ବୁ କି ସେନ୍ତା ନାଚ୍ବୁ କି କାଣା ବୋଲିକରି, ବାକି ସେ ବିଜିରି ତାର୍ ମନେ ମନେ ସେ ଯେନ୍ତା ପାରୁଛେ ସେନ୍ତା ନାଚୁଛି। ଦେଖୁନ୍ ଫ୍ରି ଟାଇମ୍ ମିଲ୍ଲେ ଏନ୍ତା କାମ ସେ ତାର୍ କରୁଥିସି। ଇଟା କେଁ ଗୀତ ନାଚିଥିଲା କା, ସ୍ୱାଗତମ୍ ସ୍ୱାଗତମ୍ କରୁଥିଲା। ଦେଖୁନ୍ ସେଦିନ ଯେନ୍ତା କରୁଛନ୍ ଏନ୍ତା କରୁଛେ, ଗ୍ରୁପ୍ ଡ୍ୟାନ୍ସରେ ସେ ଏକଲା ନାଚ୍ମି ବୋଲଛେ ଯେ କେନ୍ତା ହଉଛେ ଦେଖୁନ୍। କେନ୍ତା ଲାଗ୍ଲା ଆମ ନିନିର ଡ୍ୟାନ୍ସ ଯେ କମେଣ୍ଟ କରି କରି କହିବେ।
ଆଉ ଦେଖୁନ୍ ଇଟା ସେ ମହାପ୍ରଭୁର ଗୋଟେ କାଣା ଗୋଟେ ଗୀତ୍ଟେ ବାହାରିଗଲା, ଇ ସେ ଆମକୁ ଆମର୍ ଫଟୋକେ ଦେଖାସି ସବୁଦିନ ଏନ୍ତା କର୍ସି, କାଣା ନାଚୁଛେ ଦେଖୁନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟ କରି କରି ସିଓର କହିବେ, ଯଦି ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ଟିକେ ସେୟାର ବି କରିଦେବେ, ଆଉ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ସର୍ଚ୍ଚ ମାରି ମାରି କେତେ ଦିନ ତକ ହେଲେ ଦେଖିବେ, ତ ବିନା ସର୍ଚ୍ଚ ମାରି କରି କେନ୍ତା ଦେଖିପାରିବେ ଯେ, ସେନ୍ତା କରୁନ୍ ଆରୁ ଭିଡ଼ିଓକେ ଦେଖୁନ୍। ତ ଚାଲୁନ୍ ଆଜିକା ଏତ୍କି, ଦେଖାଏମା ନେକ୍ସଟ ଭିଡ଼ିଓରେ, ବାଏ।